ଦେଖନ୍ତୁ, ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସଂସ୍ଥା ତା ତରଫରୁ ଗୋଟେ ନିଯୁକ୍ତି ଆସିଛି। ସେଇ ନିଯୁକ୍ତିରେ ରହିଛି 824ଟି ଆଗ୍ନିକ ପୋଷ୍ଟ ଏବଂ 116ଟି ରହିଛି ଆଗ୍ନିକ ଗାଡ଼ି ଚାଳକ ପଦବୀ, ମାନେ ଡ୍ରାଇଭର ପଦବୀ। ଏହାର ଅନଲାଇନ୍ ଆବେଦନ ନିମନ୍ତେ ଆପଣମାନଙ୍କୁ ନିର୍ଦ୍ଧାରିତ ସମୟରେ ଆପ୍ଲାଏ କରିବାକୁ ହେବ। ସେହି ନିର୍ଦ୍ଧାରିତ ସମୟ ହେଉଛି 1/9/2023 ଠାରୁ 30/9/2023, ତାମାନେ ସେପ୍ଟେମ୍ବର 1 ପାଖରୁ ସେପ୍ଟେମ୍ବର 30 ମଧ୍ୟରେ ଆମେ ଅନଲାଇନ୍ ଆପ୍ଲାଏ କରିପାରିବା। କେଉଁ ପୋଷ୍ଟ ପାଇଁ? ନା ଆଗ୍ନିକ ପୋଷ୍ଟ ପାଇଁ ଏବଂ ଆଗ୍ନିକ ଗାଡ଼ି ଚାଳକ ପୋଷ୍ଟ ପାଇଁ, ତାମାନେ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବା। ଆଉ ଏହାକୁ ଆପ୍ଲାଏ କରିବା ପାଇଁ ହେଲେ ଏଇ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣ ଏହାକୁ ଅନଲାଇନ୍ କରିପାରିବେ ବା ଆବେଦନ କରିପାରିବେ। ବୁଝିପାରିଲେ? ସାଧାରଣ ଡ୍ରାଇଭର ମଧ୍ୟ ଏବେ ସରକାରୀ ଚାକିରି କରିପାରିବ। ତାହେଲେ ଦେଖନ୍ତୁ କ୍ୟାଟେଗୋରି ଅନୁସାରେ ଖାଲି ଥିବା ପଦବୀ ସଂଖ୍ୟା କ'ଣ କ'ଣ ରହିଛି। ଦେଖନ୍ତୁ, ପଦବୀ ଆଗ୍ନିକ ତା ପାଇଁ ରହିଛି ଅଣସଂରକ୍ଷିତ ପାଇଁ 622ଟି ରହିଛି, ଅନୁସୂଚିତ ଉପଜାତି ପାଇଁ ରହିଛି 113ଟି, ଅନୁସୂଚିତ ଜାତି ପାଇଁ ରହିଛି 91ଟି, ମୋଟ 826ଟି ପୋଷ୍ଟ ରହିଛି। ଆଗ୍ନିକ ଗାଡ଼ି ଚାଳକ ଏମାନଙ୍କ ପାଇଁ ରହିଛି 74ଟି, 74 ଅଣସଂରକ୍ଷିତ ପାଇଁ ବା ଜେନେରାଲ କ୍ୟାଟେଗୋରି ପାଇଁ, ଅନୁସୂଚିତ ଉପଜାତି ପାଇଁ ରହିଛି 39 ବା 39ଟି, ଅନୁସୂଚିତ ଜାତି ପାଇଁ ରହିଛି 2ଟି, ଟୋଟାଲ ରହିଛି 115ଟି। ତା ମାନେ ଜଣେ ଡ୍ରାଇଭର ଲାଇସେନ୍ସ ଥିବ ସେ ଲୋକ ଏହାକୁ ଆପ୍ଲାଏ କରିପାରିବେ। ଏହାର ବେତନ ହାର ବା ଦରମା 19,900ରୁ ଆରମ୍ଭ ହେବ, ଯେଉଁଟାକି ଆପଣମାନଙ୍କର ଲେଭେଲ 4 ଆଉ ସ୍କେଲ 1ରେ ଦରମା ପାଇବେ। ବୁଝିପାରିଲେ? ମନେ ରଖନ୍ତୁ, ଏହି ଫର୍ମକୁ ଆପ୍ଲାଏ କରିବା ପାଇଁ ହେଲେ କୌଣସି ଟଙ୍କା ପଡ଼ିବ ନାହିଁ ବା ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଏହି ଫର୍ମକୁ ଆପ୍ଲାଏ କରିବା ପାଇଁ ହେଲେ ଏହାର ବୟସ 18-25 ବର୍ଷ ଭିତରେ ହୋଇଥିବା ଦରକାର। ତା ଛଡ଼ା ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି ଏବଂ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ସର୍ବୋଚ୍ଚ ସମୟସୀମା 5 ବର୍ଷ ପର୍ଯ୍ୟନ୍ତ କୋହଳ କରାଯିବ। ମାନେ ସିଧା ସିଧା କହିବା ପାଇଁ ଗଲେ ଆମର 5 ଇୟର୍ସ ରିଲାକ୍ସେସନ୍ ରହିବ। ବୁଝିପାରିଲେ? ତା ଛଡ଼ା ରିଜର୍ଭେସନ୍ ପାଇଁ ରହିଛି ଗୃହରକ୍ଷୀମାନଙ୍କର ବୟସ ସୀମା 30 ବର୍ଷରୁ ଅଧିକ ହୋଇନଥିବେ ଯେଉଁମାନେ ଏହାକୁ ଆପ୍ଲାଏ କରୁଥିବେ। ଏବେ ଦେଖନ୍ତୁ ଏହାର ଯୋଗ୍ୟତା କ'ଣ ହୋଇଥିବା ଦରକାର। ପ୍ରଥମ କରି ଭାରତର ନାଗରିକ ହୋଇଥିବେ, ଦ୍ୱିତୀୟରେ +2 ପାସ୍ କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ +2 ହୋଇଥିବା ଦରକାର। ତା ଛଡ଼ା ସ୍ୱାସ୍ଥ୍ୟବାନ ହୋଇଥିବେ ଏବଂ ଶାରୀରିକ ଓ ମାନସିକ ଚାପ ରୂପେ ଭିନ୍ନକ୍ଷମ ଦିବ୍ୟାଙ୍ଗ ହୋଇନଥିବେ, ତା ମାନେ ମେଣ୍ଟାଲ ଡିସଅର୍ଡ଼ର ହୋଇନଥିବେ, ପାଗଳ ଟାଇପ୍ର ନଥିବେ, ହ୍ୟାଣ୍ଡିକ୍ୟାପ୍ ନଥିବେ, ତାହେଲେ ଏହି ଚାକିରିକୁ ଆପ୍ଲାଏ କରିପାରିବେ। ଗୃହରକ୍ଷୀଙ୍କ ପାଇଁ ଉଦ୍ଦିଷ୍ଟ ମୌଳିକ ତାଲିମ ନେଇଥିବେ। କେଉଁମାନେ? ନା ଗୃହରକ୍ଷୀମାନେ। ବୁଝିପାରିଲେ? ଯେଉଁମାନଙ୍କୁ କୁହାଯାଏ ହୋମଗାର୍ଡ଼। ତାପରେ ଦେଖନ୍ତୁ, ଉତ୍ତମ ଚରିତ୍ର ହୋଇଥିବା ଦରକାର ବା କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ନଥିବେ, ମାନେ ଲୋକାଲ ପୋଲିସ ଷ୍ଟେସନ ପାଖରୁ ସେମାନେ ଗୁଡ଼ କ୍ୟାରେକ୍ଟର ସାର୍ଟିଫିକେଟକୁ ସେମାନେ ସବମିଟ୍ ନିହାତି କରିବେ। ତା ଛଡ଼ା ମହିଳା ଓ ଶାରୀରିକ ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ ନାହିଁ, ଏହାକୁ ଷ୍ଟ୍ରିକ୍ଟଲି କହିଦେଇଛି। ତେଣୁକରି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ବି ଥିବେ, ଓମେନ୍ ଥିବେ, ସେମାନେ ଏହି ଫର୍ମକୁ ଆପ୍ଲାଏ କଲେ ତାକୁ ରିଜେକ୍ଟ କରାଯିବ। ଦେଖନ୍ତୁ, ଆଗ୍ନିକ ଆଉ ଆଗ୍ନିକ ଗାଡ଼ି ଚାଳକ ପଦବୀ ସମାନ କ୍ୱାଲିଫିକେସନ୍ ରହିଛି, କେବଳ ଖ ନମ୍ବରଟି ସ୍ପେଶାଲ ରହିଛି ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ। ସେଥିରେ କ'ଣ କହୁଛି? ପ୍ରାର୍ଥୀଙ୍କର ଭାରିଯାନ ଚଳାଇବାର ବୈଧ ଲାଇସେନ୍ସ ଥିବ। ସିଧା ସିଧା କହିଛି ସେ କ'ଣ? ନା ହେଭି ଲାଇସେନ୍ସ ରହିଥିବା ଦରକାର। ଯେଉଁ କ୍ୟାଣ୍ଡିଡ଼େଟ୍ର ହେଭି ଲାଇସେନ୍ସ ଥିବ ସେ ସରକାରୀ ଚାକିରି ବା ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ ସେ ଉପଯୁକ୍ତ କ୍ୟାଣ୍ଡିଡ଼େଟ୍ ହୋଇପାରିବ। ତେଣୁକରି ଏଇଥିରେ କୁହାଯାଉଛି କି ଜଣେ ଟ୍ରକ୍ ଡ୍ରାଇଭର ମଧ୍ୟ ଏହି ସରକାରୀ ଚାକିରି କରିପାରିବ, ଆଉ ସାଧାରଣ ମଣି ମୁଣ୍ଡିଆ ଡ୍ରାଇଭର ମଧ୍ୟ ଏହି ଚାକିରି କରିପାରିବ, କାହିଁକିନା ତା ପାଖରେ ଭାରି ଯାନ ଚଳାଇବାର ବୈଧ ଲାଇସେନ୍ସ ରହିଥିବ ବା ହେଭି ଲାଇସେନ୍ସ ରହିଥିବ। ବୁଝିପାରିଲେ? ଦେଖନ୍ତୁ, ରିଟିନ୍ ଟେଷ୍ଟ ବିଷୟରେ ଆମେ ଜାଣିବା। ପ୍ରଥମେ ଏହାର ରିଟିନ୍ ଟେଷ୍ଟ ହେବ, ତାପରେ ଏହାର ଫିଜିକାଲ ଟେଷ୍ଟ ହେବ ବା ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ।
ତାହେଲେ କେତେ ପିଲା ଫିଜିକାଲକୁ ଯାଇପାରିବେ? ଯେତିକି ଭେକେନ୍ସି ଥିବ ତାର ଭେକେନ୍ସିର 7 ଗୁଣା କ୍ୟାଣ୍ଡିଡେଟ୍ମାନଙ୍କୁ ରିଟିନ୍ ଏକ୍ଜାମ୍ରୁ ଫିଜିକାଲ୍ ଟେଷ୍ଟ ପାଇଁ ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ପାଇଁ ସେ ସିଲେକ୍ସନ୍ କରିବ, ବୁଝିପାରିଲେ? ଆଉ ରିଟିନ୍ ଟେଷ୍ଟ ପାଇଁ ଏହାର ଫୁଲ୍ ମାର୍କ ରହିବ 100, ସେଥିପାଇଁ 2 ଘଣ୍ଟା ସମୟ ଦିଆଯିବ। ଆଉ ଗୋଟେ ଯଦି ଠିକ୍ କରିବେ ତାହେଲେ ସେଥିରେ 1 ମାର୍କ ମିଳିବ, ଆଉ ଯଦି ଭୁଲ କରିବେ ତାହେଲେ 0.25 ନମ୍ବର କଟାଯିବ, ମାନେ ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ରହିଛି, ବୁଝିପାରିଲେ? ଯେଉଁଟାକି ଆମର OMR ସିଟ୍ରେ ପରୀକ୍ଷା ହେବ, ଏଥିରେ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ। ଆଗ୍ନିକ ପଦବୀ ପାଇଁ ଇଂଲିଶ ଆଉ ଓଡ଼ିଆର ଆସିବ, ସାଧାରଣ ଅଧ୍ୟୟନ ବା GK କ୍ୱେଶ୍ଚନ୍ ଆସିବ, କମ୍ପ୍ୟୁଟର ମୂଳତତ୍ତ୍ୱ ଏବଂ IT। ଏବେ ଦେଖିବା ଆଗ୍ନିକ ଗାଡ଼ି ଚାଳକ ପାଇଁ କେଉଁଥିରୁ ପ୍ରଶ୍ନ ଆସିବ। ଇଂଲିଶ ଆଉ ଓଡ଼ିଆ ଭାଷାର ଆସିବ, ସାଧାରଣ ଅଧ୍ୟୟନର ଆସିବ, କମ୍ପ୍ୟୁଟର ମୂଳତତ୍ତ୍ୱ IT ଆସିବ, ଆଉ ଏକ୍ସଟ୍ରା ଟ୍ରେଡ୍ ବିଷୟରେ ମଧ୍ୟ ଆସିବ, ମନେ ରଖିଥିବେ ଗାଡ଼ି ଚାଳକମାନଙ୍କ ପାଇଁ। ଦେଖନ୍ତୁ ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଇ କରି ଫିଜିକାଲ୍ ଟେଷ୍ଟ ପାଇଁ ଯାଇଥିବେ ସେମାନେ ଏକାଥରେ 7ରୁ 8 ଦିନ ଧରିକି ରହିବା ପାଇଁ ଯାଇଥିବେ, କାହିଁକିନା ବହୁତ ପିଲା ହୋଇଯିବେ। ବହୁତ ପିଲା ସିଲେକ୍ସନ୍ ହେଲା ପରେ ସେମାନଙ୍କର ଫିଜିକାଲ୍ ଟେଷ୍ଟ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ବହୁତ ସମୟ ଲାଗିବ, ତେଣୁକରି ପାଖାପାଖି 7ରୁ 8 ଦିନ ରହିବାର ବ୍ୟବସ୍ଥା କରିକି ଆପଣମାନେ ଯାଇଥିବେ। ଦେଖନ୍ତୁ ଫିଜିକାଲ୍ ମେଜରମେଣ୍ଟ କ'ଣ ରହିବ ନା, ଉଚ୍ଚତା 168 ସେଣ୍ଟିମିଟର ରହିଥିବ, ଓଜନ 55 କେଜି ରହିଥିବ, ଆଉ ଚେଷ୍ଟର 79 ସେଣ୍ଟିମିଟର ରହିଥିବ, ଆଉ ସମ୍ପ୍ରସାରିତ କରିକିରି 84 ସେଣ୍ଟିମିଟର ପର୍ଯ୍ୟନ୍ତ କରିପାରିବେ, ମାନେ ଛାତିଟାକୁ ଏକ୍ସପାଣ୍ଡେବୁଲ୍ କରିକିରି 84 ସେଣ୍ଟିମିଟର ନିହାତି କରିବା ଦରକାର। ଆଉ ଅନୁସୂଚିତ ଜାତି ଉପଜାତିମାନଙ୍କ ପାଇଁ ରହିଛି 50 କେଜି ୱେଟ୍ ବା ଓଜନ ହୋଇଥିବା ଦରକାର, ଛାତିକୁ ପ୍ରସାରିତ ହୋଇକରି 81 ସେଣ୍ଟିମିଟର କରିପାରିବା ନିହାତି ଆବଶ୍ୟକ। ଯଦି ହୋଇନପାରିବେ ତାହେଲେ କ'ଣ କରାଯିବ, ଆପଣଙ୍କୁ ଡିସ୍କ୍ୱାଲିଫାଇ କରାଯିବ। ଯଦି ଆପଣ ରିଟିନ୍ରେ ଅଧିକା ମାର୍କ ଆଣିଥିଲେ ମଧ୍ୟ ଡିସ୍କ୍ୱାଲିଫାଇ କରାଯିବ। ଏବେ ଦେଖିବା ଏହାର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଶାରୀରିକ ଦକ୍ଷତା ପରୀକ୍ଷା। ଏଥିରେ କୌଣସି ମାର୍କ କାଉଣ୍ଟ ହେବ ନାହିଁ, କେବଳ କ୍ୱାଲିଫାଇଙ୍ଗ ମାର୍କ ରହିଛି। ସେଥିରେ ରହିବ ବାଲିବସ୍ତା ବୋହିବା, 63 କେଜି ବାଲିବସ୍ତାକୁ 100 ମିଟର ପର୍ଯ୍ୟନ୍ତ ବୋହିକି ନେବେ, ଯେଉଁମାନେ ପାରିବେ ନାହିଁ ସେମାନଙ୍କୁ ଅଯୋଗ୍ୟ ଘୋଷିତ କରାଯାଇ ରିଜେକ୍ଟ କରାଯିବ। ନମ୍ବର 2, ରସି ଚଢ଼ିବା। ଏହି ରସି ଚଢ଼ିବା କେବଳ ଆଗ୍ନିକ ପଦବୀ ପାଇଁ ରହିଥିବ, ଯେଉଁଟାକି 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ଚଢ଼ିବା ପାଇଁ ପଡ଼ିବ। ତା ଛଡ଼ା ସନ୍ତରଣ 100 ମିଟର, ମାନେ ସୁଇମିଂ କରିବେ 100 ମିଟର, ଉଭୟ ଆଗ୍ନିକ ଓ ଆଗ୍ନିକ ଡ୍ରାଇଭର ପାଇଁ ରହିଛି, ଯେଉଁଟାକୁ ଆପଣ 8 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିବା ଦରକାର। ଯଦି ଅଧିକା ସମୟ ନିଅନ୍ତି ତାହେଲେ ଅଯୋଗ୍ୟ ବିବେଚିତ ହେବେ ବା ଡିସ୍କ୍ୱାଲିଫାଇ କରାଯିବ। ସେହିଭଳିଆ ରନିଙ୍ଗ 1.6 କିଲୋମିଟର ଅଛି, ଯେଉଁଟାକୁ ଆପଣ 7 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବେ, ଯଦି କମ୍ ହୋଇଗଲା ତାହେଲେ ଆପଣଙ୍କୁ କୌଣସି ଅଧିକା ମାର୍କ ମିଳିବ ନାହିଁ ବା ଦିଆଯିବ ନାହିଁ। କିନ୍ତୁ ଯଦି 7 ମିନିଟ୍ରୁ ଯଦି ସମ୍ପୂର୍ଣ୍ଣ କରିନପାରିଲେ ତାହେଲେ ଅଯୋଗ୍ୟ ବିବେଚିତ ହେବେ ବା ଆପଣଙ୍କୁ ଡିସ୍କ୍ୱାଲିଫାଇ କରାଯିବ। ସେହିଭଳିଆ ଉଚ୍ଚ ଡିଆଁ ହାଇଜମ୍ପ ମଧ୍ୟ ରହିଛି, 1.22 ମିଟର ହାଇଜମ୍ପ, ଲଙ୍ଗ ଜମ୍ପ ମଧ୍ୟ ରହିଛି, 3.66 ମିଟର ରହିଛି, କ୍ରସ୍ କଣ୍ଟ୍ରି ମଧ୍ୟ ରହିଛି 5 କିଲୋମିଟର, ଯେଉଁଟାକି ଉଭୟ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ ରହିଛି। ଦେଖନ୍ତୁ ଗାଡ଼ି ଚାଳନା ପରୀକ୍ଷା କେବଳ ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ ରହିବ, ସେମାନେ ଏହି ଫର୍ମର ନୋଟିଫିକେସନ୍ ଆସିବାର ବର୍ଷେ ପୂର୍ବରୁ, ମାନେ ବର୍ଷେ ପର୍ଯ୍ୟନ୍ତ ତାଙ୍କର ଏହି ହେଭି ଲାଇସେନ୍ସଟି ହୋଇଥିବା ଦରକାର। ଆଉ ଏହାର ମେଡ଼ିକାଲ ଟେଷ୍ଟ ମଧ୍ୟ ହେବ, ଯେଉଁଟା ଡାକ୍ତରୀ ସ୍କ୍ରିନିଂ ପରୀକ୍ଷା ମଧ୍ୟ କହିଥାଉ। NCC ସାର୍ଟିଫିକେଟରେ ମୋଟ 3 ନମ୍ବର ରହିଛି, NCC A ସାର୍ଟିଫିକେଟ 1 ନମ୍ବର ରହିଛି, NCC B ସାର୍ଟିଫିକେଟରେ 2 ନମ୍ବର ରହିଛି, NCC C ସାର୍ଟିଫିକେଟରେ 3 ନମ୍ବର ରହିଛି, ବୁଝିପାରିଲେ? ତେଣୁକରି କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, କେମିତି ପ୍ରିପାରେସନ୍ ହୋଇପାରିବେ, ସେ ବିଷୟରେ ଅଧିକା ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ସେୟାର କରିବେ, ଲାଇକ୍ କରିବାକୁ ଭୁଲିବେ ନାହିଁ, ଆପଣଙ୍କର ମତାମତ ନିହାତି ଜଣାଇବେ, ଆଉ ଫର୍ମକୁ ନିହାତି ଆବେଦନ କରିବେ। ଧନ୍ୟବାଦ।